ଆଜ୍ଞା ଆଜ୍ଞା ପାଟିତୁଣ୍ଡ କରିକି ପାଟିତୁଣ୍ଡ ଲୋକ ବୁମ୍ ଠାଲନ୍ତୁ ଆପଣଙ୍କ ପରିଚୟ ଚାଲନ୍ତୁ ମୁଁ ନା ନା ଏଠି ମୁଁ କର୍ମଚାରୀ ନା ନା ଆପଣ ଏଠି ବସିକି କାମ କରିପାରିବେ ନାଇଁ ନା ଆପଣଙ୍କୁ ମୁଁ ଆଡିସନାଲ ଏସପି ଅଛି ନାଇଁ ଆପଣ ତଦନ୍ତ କରିବାକୁ ଯାହାକୁ ଦିଆହବ ସେ ତଦନ୍ତ କରିବେ ନା ନା ଯିଏ କରିବ କହିବ ଯେତେବେଳେ ହବ ସେତେବେଳେ କେସ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି ଆମେ ଲୋକଙ୍କ ପାଇଁ ନା ଏଥିରେ ଆମେ କିଛି କହିପାରିବୁନି ଆମେ ଏଥିରେ କିଛି କହିବୁନି ଆପଣ ଯାଆନ୍ତୁ ବାହାରକୁ ନା ନା ଠେଲିକି ନାହିଁ ଆପଣ ଆପଣ ଅଫିସ ଭିତରେ ନର୍ମାଲ କାମଟା ବନ୍ଦ କରୁଛନ୍ତି ନା ସରକାର ଅଫିସ ଯେତେବେଳେ ଲୋକଙ୍କ ପାଇଁ ଯିବ ଆପଣ ଯିବେ ନା ସରକାର ଅଫିସ ନା ମୁଁ କହିପାରିବିନି ଆପଣ ଯାଆନ୍ତୁ ନା ନା ଆପଣ ଆସନ୍ତୁ ଆପଣ ବାହାରକୁ ଯାଆନ୍ତୁ ଆପଣ ନା ଏଠି ପାଟିତୁଣ୍ଡ କରୁଛନ୍ତି ନା ବଡ ପାଟି କଲି ନାହିଁ ଆପଣ କରୁଛନ୍ତି ବଡ ଚିତ୍କାର ହୋମଗାର୍ଡ ପାଇଁ ନ୍ୟାୟ ନା ନା ଆପଣ ଚିତ୍କାର କରୁଛନ୍ତି ଆପଣ ସବଜେକ୍ଟ ଟୁ ଇନଭେଷ୍ଟିଗେସନ ଜଣେ ଗୋଟେ ପରିବାର ଉଜୁଡି ଗଲା ଏଇଟା ପାଟିତୁଣ୍ଡ ଆପଣଙ୍କୁ କାହାର ଦୁଃଖ ସମ୍ବେଦନଶୀଳତା ଏଇଆକୁ ଲାଗୁଛି ଆପଣଙ୍କୁ ପାଟିତୁଣ୍ଡ ଲାଗୁଛି ଆପଣ ବଡ ପାର୍ଟି କରନ୍ତୁନି ଧୀରେ କୁହନ୍ତୁ ଆପଣ ଆପଣ ବହୁତ ବଡ ପାର୍ଟି କରୁଛନ୍ତି ନା ନାଇଁ ବଡ ପାର୍ଟି କରୁଛନ୍ତି ନା ନାଇଁ ନାଇଁ ଆପଣ ବଡ ପାର୍ଟି ଆମେ ନ୍ୟାୟ ଦେବୁ ନ୍ୟାୟ କୋର୍ଟ ଦେବୁ ନା ଆଉ ନାଇଁ ନାଇଁ ଆପଣ ଚାଲନ୍ତୁ ଆପଣ ଆସନ୍ତୁ କାହିଁକି ଏ ସରକାରୀ ଅଫିସ୍ ଆଜ୍ଞା ସରକାରୀ ଅଫିସ୍ ମୁଁ ବସିକି କଥା ହେବା ପାଇଁ ନୁହଁ ନା ମୁଁ ବସିକି କଥା ହେବା ପାଇଁ ଆସିନି ମୁଁ ଏସ୍ପିଙ୍କ ଠୁ ଆପଣ ଶୁଣୁଥିଲେ ଯେ ବରିଷ୍ଠ ଅଧିକାରୀଙ୍କୁ ଲଗେଇ ଏସ୍ପି ବର୍ତ୍ତମାନ ସମୟରେ ଏସ୍ପି ଅଫିସ୍ ବାହାରକୁ ଯିବା ପାଇଁ କହୁଛନ୍ତି ଯେତେବେଳେ ଜଣେ ହୋମଗାର୍ଡଙ୍କ ପାଇଁ ନ୍ୟାୟ ମଗାଯାଉଛି ଯେତେବେଳେ ଏସ୍ପି ଉତ୍ତରଦାୟୀ ଏସ୍ପି ଡିଜି କହିଲା ପରେ ତଦନ୍ତ ଆରମ୍ଭ କରିଛନ୍ତି ନା ନାହିଁ ତଦନ୍ତ ଏବେ କେଉଁଠି ଅଟକିଛି ଏ କଥା ପଚରାଯାଉଛି ତ ଏ କଥା ଏସ୍ପି ଅଫିସର ବଡ଼ ବାବୁମାନଙ୍କୁ ପାଟିତୁଣ୍ଡ କଲା ଭଳି ଲାଗୁଛି ସିଏ କହୁଛନ୍ତି ଏତେ ବଡ଼ ପାଟିରେ କୁହନ୍ତୁନି ଅର୍ଥାତ୍ ଯଦି କିଏ ନ୍ୟାୟ ମାଗିବ ଯିଏ ଉତ୍ତରଦାୟୀ ତାକୁ ଯଦି ପ୍ରଶ୍ନ କରାଯାଏ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଜାଣିଛନ୍ତି ଗଣମାଧ୍ୟମର କାମ ଯେତେବେଳେ ଗଣମାଧ୍ୟମ କରୁଛି ସେତେବେଳେ ଏସ୍ପି ଅଫିସରୁ କୁହାଯାଉଛି ଯେ ଆପଣ ପାଟିତୁଣ୍ଡ କରୁଛନ୍ତି ଆପଣ ଅଫିସ୍ ଭିତରକୁ ଯାଆନ୍ତୁ ଦୁଇ ଦିନ ଧରି ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଣେ ହୋମଗାର୍ଡଙ୍କ ଘଟଣା ଯେ ଦୁଇ ଦୁଇଟି ଗୋଡ଼ ହରେଇକି ଅକର୍ମଣ୍ୟ ହୋଇଗଲେ ଯାହାଙ୍କର ପରିବାର ଉଜୁଡ଼ି ଯିବାକୁ ବସିଛି ତାଙ୍କ ସମ୍ପର୍କରେ ପଦୁଟିଏ କହିବା ପାଇଁ ଯେତେବେଳେ ଏସ୍ପି ଅଫିସରେ ପହଞ୍ଚୁଛୁ ସେତେବେଳେ କିଭଳି ଭାବରେ ତଡ଼ି ଦେବା ପାଇଁ ବସୁଛନ୍ତି ଆପଣ ଦେଖୁଛନ୍ତି ଏବଂ ଏସ୍ପି ନିଜେ ବୁମ୍ ଠେଲି କବାଡ଼ ଦେଇଦେଉଛନ୍ତି ହୁଏତ ଏସ୍ପି ଏ କଥା ବି ଜାଣିଛନ୍ତି ବର୍ତ୍ତମାନ ସମୟରେ ସିଏ ଚାପି ଯାଇଥିବା ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି କାହିଁକିନା ଚାରି ମାସର ଦରମା ବନ୍ଦ କରିଥିବା ଜଣେ ହୋମଗାର୍ଡ ଚିକିତ୍ସା ଅଭାବରୁ ମରିସାରିଛି ଯେତେବେଳେ ସିଧାସଳଖ ଏସ୍ପି ଡିଆଇଜିଙ୍କ ନାଁରେ ଅଭିଯୋଗ ଆସୁଛି ଅତି କମ୍ରେ ନିଜେ ବିଧି ବ୍ୟବସ୍ଥା ଦୃଷ୍ଟିରୁ ରାଜଧର୍ମ ପାଳନ କରି ନିଜ ଆଡ଼ୁ ପ୍ରତିକ୍ରିୟା ରଖିବା ଦରକାର ଯେ ଏ କଥା ସତ ନା ଏ କଥା ମିଛ।